ଓଡ଼ିଶାରେ ନାରୀମାନଙ୍କର ପରକୀୟା ପ୍ରୀତି ବଢ଼ି ବଢ଼ି ଚାଲିଛି। ନାରୀମାନେ ଆଜି ଭଲ ସ୍ତ୍ରୀ ନାହାନ୍ତି, ଭଲ ମା' ନାହାନ୍ତି, ଭଲ ବୋହୂ ନାହାନ୍ତି, ଭଲ ଭାଉଜ ନାହାନ୍ତି। ସ୍ୱାମୀକୁ ଛାଡ଼ି ଦେଉଛନ୍ତି, ନିଜର ଛୋଟ ଛୁଆକୁ ଛାଡ଼ି ଦେଉଛନ୍ତି। ଛୋଟ ଛୁଆ ମା' ପାଇଁ କାନ୍ଦୁଛି, ମା' ପାଇଁ ତରସୁଛି। ଏହା ସବୁ ହେବ ବୋଲି ପୁରୁଣା ଯୁଗରେ ନାରୀ ଉପରେ ଏତେ ପାବନ୍ଦି ଥିଲା ଆଉ ଇସଲାମ ଧର୍ମରେ ବୁର୍ଖା ଅଛି। ପରକୀୟା ପ୍ରୀତି ର ଘଟଣା ସବୁ ବଢ଼ୁଛି କାହିଁକି? ସେ ଅଲଗା ରାଜ୍ୟ ମହାରାଷ୍ଟ୍ର ଆଉ ନର୍ଥ ଇଣ୍ଡିଆର ସ୍ତ୍ରୀ ଲୋକମାନେ, ନାରୀମାନେ ସବୁ ଛୋଟ ଡ୍ରେସ୍ ପିନ୍ଧିଲେ, ବିୟୁଟି କଣ୍ଟେଷ୍ଟରେ ଯାଇକି ବିକିନି ପିନ୍ଧିକି ନିଜର ହବସ ପୁରା କଲେ। ସେ ରାଜ୍ୟର ଲୋକମାନେ ବିରୋଧ କଲେନି। ସେ ନାରୀ, ସେ ରାଜ୍ୟର ନାରୀମାନଙ୍କ ଚରିତ୍ର ଖରାପ ହେଇଗଲା। ସେ ନାରୀର ସେ ନାରୀମାନେ ଏତେ ପୁରୁଷମାନଙ୍କ ସହିତ ସବୁ ଯୌନ ସମ୍ପର୍କ ରଖିଲେ। ଆଉ ଆଉ ତାପରେ ଏସବୁ ସ୍ୱାମୀ କରିବାକୁ ନଦେଲେ ସ୍ୱାମୀର ହତ୍ୟା କରନ୍ତି। ଆଉ ସୁପ୍ରିମକୋର୍ଟ ନାରୀ ଉପରେ ପାବନ୍ଦି ଲଗେଇକି ସୁଧାରିବା ଜାଗାରେ ଆମେରିକାର ଅଶ୍ଳୀଳ ଲୋକମାନଙ୍କଠୁ ପଇସା ନେଇକି ଏସବୁ କାନୁନ ଲିଗାଲ କରିଛି। ନାରୀମାନଙ୍କର ଏହା କାନୁନ ବନେଇଲା କି ନାରୀମାନେ ଏସବୁ କରିବେ, ସ୍ୱାମୀମାନେ କିଛି କରିପାରିବେନି। ସ୍ୱାମୀକୁ ଯଦି ଭଲ ଲାଗୁନି, ଡିଭୋର୍ସ ଦେଇକି ଛାଡ଼ିଦେବେ, ତାକି ନାରୀମାନେ ପରକୀୟା ପ୍ରୀତି କରି ଚାଲିଥିବେ, ସ୍ୱାମୀଟା କିଛି କରିପାରିବେନି। ତେବେ ସ୍ୱାମୀମାନଙ୍କୁ ଏସବୁ କରିବାର ଆଦତ ହେଇଯିବ। ଆଉ ଏହା ଦେଖିକି ଆଉ ଏ କାନୁନ ସୁପ୍ରିମକୋର୍ଟ ଲିଗାଲ ହେଲା ପରେ ଓଡ଼ିଶାର ନାରୀମାନଙ୍କର ବି ହବସ ଜାଗି ଯାଇଛି। ତାଙ୍କୁ ଏସବୁ କରିବାକୁ ଲାଜ ସରମ ଲାଗୁନି, ତାଙ୍କୁ ଏସବୁ କରିବାକୁ ପୁରା ନିଶା ହେଇଯାଇଛି। ତ ଏହା ସବୁର ସମାଧାନ, ଓଡ଼ିଶାରେ କାନୁନକୁ ଇଲିଗାଲ କରାଅ, ନାରୀ ଉପରେ ପୁରୁଣା ଯୁଗ ଭଳି ପାବନ୍ଦି ଲଗାଅ ଲଗାଅ, ଛୋଟ କପଡ଼ା ପିନ୍ଧିବାକୁ ଦିଅନି, ବିୟୁଟି କଣ୍ଟେଷ୍ଟରେ ଯିବାକୁ ଦିଅନି ଦିଅନି। ଆଉ ସେ ଆଉ ଯେଉଁ ନାରୀ ପରକୀୟା ପ୍ରୀତି କଲା, ତାକୁ ସମାଜ ଗୋଟେ ଅଲଗା ବାନ୍ଧିକି ଅଲଗା ଦଣ୍ଡ ଦେଉ, ଦଣ୍ଡ ଦେଉ। ସେ ସୁପ୍ରିମକୋର୍ଟ କଥା ମାନନି। ସେ ସୁପ୍ରିମକୋର୍ଟ ଆମେରିକାର ଅଶ୍ଳୀଳ ଲୋକମାନଙ୍କଠୁ ପଇସା ନେଇକି ଏସବୁ କାନୁନ ଲିଗାଲ କରିଛି। ସୁପ୍ରିମକୋର୍ଟ ଚାହୁଁଛି ନାରୀମାନେ ଅଶ୍ଳୀଳ ହେଇଯାଆନ୍ତୁ, ବେଶ୍ୟା ହେଇଯାଆନ୍ତୁ ହେଇଯାଆନ୍ତୁ। ଆଉ ଆଗ ହଜବେଣ୍ଡ ମାନେ ରାଗିବେ, ସ୍ୱାମୀମାନେ ରାଗିବେ। ତାପରେ ସ୍ୱାମୀ ସ୍ୱାମୀମାନଙ୍କୁ ଏସବୁ କରିବାକୁ, ଏସବୁ ସହିବାକୁ ଆଦତ ହେଇଯିବ। ସ୍ୱାମୀମାନଙ୍କୁ ମଜା ଲାଗିବ ନାରୀମାନେ ପରକୀୟା ପ୍ରୀତି, ତାଙ୍କ ସ୍ତ୍ରୀ ପରକୀୟା ପ୍ରୀତି କଲେ ଆମେରିକା ଲୋକ ଭରି। ଏହା ସୁପ୍ରିମକୋର୍ଟର ଉଦ୍ଦେଶ୍ୟ। ତ ଏସବୁର ଗୋଟେ ସମାଧାନ, ପରକୀୟା ପ୍ରୀତି କରୁଥିବା ନାରୀମାନଙ୍କୁ ଗୋଟେ ସେପାରେଟ୍ ଦଣ୍ଡ ଦିଆଯାଉ ଆଉ ନାରୀ ଉପରେ ପାବନ୍ଦି ଲଗାଯାଉ। ଏହା ସବୁ ହେବ ବୋଲି ପୁରୁଣା ଯୁଗରେ ନାରୀ ଉପରେ ପାବନ୍ଦି ଥିଲା ଆଉ ସବୁ ଧର୍ମରେ ନାରୀ ଉପରେ ପାବନ୍ଦି ଅଛି। ନାରୀ ଉପରେ ପାବନ୍ଦି ନ ଲଗେଇଲେ ନାରୀ ନାରୀ ରୁହେନି, ନାଗୁଣୀ ହେଇଯାଏ। ସେ ମା, ଭଉଣୀ, ଝିଅ, ବୋହୂ ହେଇକି ରହେନି, ସେ ବେଶ୍ୟା ହେଇଯାଏ। ଏଥିପାଇଁ ପୁରୁଣା ଯୁଗରେ ନାରୀ ଉପରେ ପାବନ୍ଦି ଥିଲା। ଆମ ମା ମାଉସୀ ଯୁଗରେ ନାରୀ ଉପରେ ଏତେ ପାବନ୍ଦି ଥିଲା ବୋଲି ସବୁ ନାରୀ ଭଲ ଥିଲେ। ସେମାନେ ସବୁ ମା, ସ୍ତ୍ରୀ ଆଉ ବୋହୂ ହେଇକି ଥିଲେ। ଏବେ ନାରୀ ବେଶ୍ୟା। କାହିଁକି ନାରୀ ଉପରେ ପାବନ୍ଦି ଲଗାଯାଉନି ଆଉ ସୁପ୍ରିମକୋର୍ଟ ନାରୀର ହବସକୁ ଆଜାଦି ଦେଇଦିଏ? ଆଉ ସୁପ୍ରିମକୋର୍ଟ କଥା ମାନିବା କଥା। ସୁପ୍ରିମକୋର୍ଟ ଆମେରିକାର ଅଶ୍ଳୀଳ ଲୋକମାନଙ୍କଠୁ ପଇସା ନେଇକି ଏସବୁ କାନୁନ ଲିଗାଲ କରିଛି। ଆମେରିକାର ସେ ଅଶ୍ଳୀଳ ଲୋକମାନେ, ଲୋକ ଗୁଡ଼ାକ ଯେଉଁଟାକ ପାକିସ୍ତାନରେ ମେରା ଜିସମ ମେରି ମର୍ଜିକୁ ଫଣ୍ଡିଂ କରୁଛନ୍ତି, ସାଉଦି ଆରବକୁ ଅଶ୍ଳୀଳ କରି କରି ଚାଲିଛନ୍ତି, ପୁରା ଇସଲାମକୁ ଅଶ୍ଳୀଳ କରିବେ ବୋଲି। ଏଥିପାଇଁ ସେ ସୁପ୍ରିମକୋର୍ଟ କଥା ମାନନି, କାନୁନକୁ ଆଇନକୁ ହାତରେ ନେଇକି ଏମିତି ନାରୀକୁ ପନିଶମେଣ୍ଟ ଦିଅ, ନାରୀ ଉପରେ ପାବନ୍ଦି ଲଗାଅ। ପୁରୁଣା ଯୁଗରେ ଏସବୁ ଡର ଆଉ ଲାଜ ଥିଲା ବୋଲି ନାରୀମାନଙ୍କୁ, ସବୁ ନାରୀ ଭଲ ଥିଲେ। ଏଥିପାଇଁ ପୁଣି ପୁରୁଣା ଯୁଗ ଭଳି ସବୁ କର, ନାରୀ ଉପରେ ପାବନ୍ଦି ଲଗାଅ ଆଉ ଏମିତି ନାରୀକୁ ସମାଜ ଅଲଗା ଦଣ୍ଡ ଦେଉ। ଏମିତି ନ କରିଲେ ଝିଅ ବୋହୂ ହେଇକି ରହିବେ ନାହିଁ। ସବୁ ନାରୀ ନଙ୍ଗଳା ହେଇକି ଆଉ ବିକିନି ପିନ୍ଧିକି ଖାଲି 100ଟା ଲୋକ ସହିତ ସେକ୍ସ କରୁଥିବେ, କିଏ ମା, ଭଉଣୀ, ଝିଅ, ବୋହୂ ଆଉ ନଥିବେ। ଆଉ ସେ ସୁପ୍ରିମ କୋର୍ଟ ଖିଲାଫ ଗୋଟେ ଆନ୍ଦୋଳନ କର କି ତମେ ଯେଉଁ ଚାହୁଁଛ ଆମେ ନିଜ ସ୍ତ୍ରୀକୁ ଏସବୁ କରିବାକୁ ଦେବା, ଆଗ ନିଜ ସ୍ତ୍ରୀମାନଙ୍କୁ ଜନି ସିନ୍ ପାଖରେ ପଠାଅ। ସେ ତ ରେପ୍ କରିବନି, ସେକ୍ସୁଆଲ ଏଡୁକେସନ୍ ଟ୍ରେନିଂ ନେଇଛି, ମଜା ଦେବ। ସେ ମଜାର ଭିଡ଼ିଓ ସବୁ ଦେଖ, ତାପରେ ଆମେ ନିଜ ସ୍ତ୍ରୀକୁ ଏସବୁ କରିବାକୁ ଦେବା।